नाउगा तहसील तहसीलदार मन मानी चलो ना नाउगा तहसील तहसीलदार मन मानी चलो ना नाउगा तहसील कर्मचारी मान मन मानी चल ଅଫିସ୍ କୁ ମନଇଚ୍ଛା ଆସୁଛନ୍ତି କର୍ମଚାରୀ। ଦିନ 11ଟା ବାଜିଥିଲେ ମଧ୍ୟ ବାବୁମାନଙ୍କର ଦେଖା ମିଳୁନି। ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ। ସରକାରୀ କାର୍ଯ୍ୟାଳୟକୁ ଦିନ 10 ଘଣ୍ଟା ସମୟରେ ଆସିବାର ନିୟମ ଲାଗୁ ହୋଇଥିବା ବେଳେ ନାଉଗାଁ ତହସିଲରେ ଦିନ 11ଟା ପର୍ଯ୍ୟନ୍ତ ବାବୁମାନଙ୍କ ଦେଖା ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ସହିତ ତହସିଲ ଆଗରେ ଧାରଣାରେ ବସି ରହିଥିଲେ ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ତହସିଲ ଖୋଲା ଅଛି, ତହସିଲଦାର ଆସିଛନ୍ତି କିନ୍ତୁ କର୍ମଚାରୀମାନେ ଆସୁନାହାନ୍ତି। ସାଧାରଣ ଲୋକ ଆସି ଏଠି ବସି ବସି ଫେରୁଛନ୍ତି। ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି କାର୍ଯ୍ୟାଳୟ। ଟଙ୍କା ନଦେଲେ ଫାଇଲ୍ ହଲୁନଥିବା ମଧ୍ୟ ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି। ତହସିଲ କୋର୍ଟରେ କେସ୍ ତାରିଖ ପାଇଁ ଓକିଲମାନେ ମଧ୍ୟ ଆସି ପେସ୍କାର ଆସିନଥିବା ଯୋଗୁଁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଅଫିସ୍ ଖୋଲା ହୋଇଛି ଆଉ ଟେବୁଲ ଉପରେ ଫାଇଲ୍ ବି ଥୁଆ ହୋଇଛି, କିନ୍ତୁ ଚେୟାର ଉପରେ ବାବୁ ନାହାନ୍ତି। ତେବେ ତୁରନ୍ତ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଏବେ ସାଧାରଣରେ ଦାବି ଉଠିଛି। ଆପଣ ପରିଚୟ ଦେବେ? ମୁଁ ପ୍ରତାପ କୁମାର ମିଶ୍ର, ପୂର୍ବତନ ଟ୍ରଷ୍ଟି, ପାରାଦୀପ ବନ୍ଦର ନେସ। ଏଠି କ'ଣ ପାଇଁ ବସିଛନ୍ତି ତହସିଲ ସାମ୍ନାରେ? ତହସିଲରେ ଆମର ଗୋଟେ କେସ୍ ଡେଟ୍ ଥିଲା, ଆମେ ଆଡ଼ଭୋକେଟଙ୍କୁ ଆଣିକରି ଆସିଥିଲୁ। 11:30 ହେଇସାରିଲାଣି କିନ୍ତୁ ସବୁଯାକ ଟେବୁଲ ଫାଙ୍କା। ତହସିଲଦାର ମହୋଦୟା ଯଦିଓ ଅଛନ୍ତି କିନ୍ତୁ ସବୁଯାକ ଟେବୁଲ ଫାଙ୍କା, କେହି ପେସ୍କାର ଆସିନାହାନ୍ତି। 10:00 ବେଳେ ଆସିବା ପାଇଁ ସରକାରୀ ନିୟମ ଥିଲେ ବୋଲି 5T ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲେ, ସମୟାନୁବର୍ତ୍ତିତା ମାନିବା ପାଇଁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲେ ବି 11:30 ସୁଦ୍ଧା ଏଠି କର୍ମଚାରୀ ଆସୁନାହାନ୍ତି। ବାରମ୍ବାର ଏହି ଘଟଣା ଘଟୁଛି କହିବା ସତ୍ତ୍ୱେ ନାଉ ଦୂରଦୂରାନ୍ତରୁ ଆସୁଥିବା ନାଉଗାଁର ଜନସାଧାରଣ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଏଥିପ୍ରତି ନିଘା ଦେଉନାହାନ୍ତି। ତା ବ୍ୟତୀତ ବିଭିନ୍ନ ସମସ୍ୟା ନେଇକରି ମୁଁ ଆଜି ଗୋଟେ ଦାବିପତ୍ର ଦେବା ପାଇଁ ବି ଆସିଥିଲି, ଯାହାକୁ ନେଇକରି 5 ତାରିଖ ଦିନ ନାଉଗାଁ ତହସିଲ ସାମ୍ନାରେ ଅନଶନରେ ବସିବା ପାଇଁ ଯାଉଛୁ। ବିଭିନ୍ନ ସମସ୍ୟା ନେଇକରି ତହସିଲରେ ଦଲାଲ ରାଜ ଏବଂ ସମୟାନୁବର୍ତ୍ତିତା ନ ରହିବା, ସରକାରୀ ଜମି ହଡ଼ପ ହେଉଥିଲେ ବି ସରକାର ନୀରବ ରହିବା, ନିର୍ଦ୍ଦିଷ୍ଟ ଲୋକଙ୍କଠୁ ପଇସା ନେଇକରି ସରକାରୀ ଜମିରେ ଘର କରିବା ପାଇଁ ସୁଯୋଗ ଦେବା, ପଇସା ନ ଦେଲେ ଏଠି ଗଛପତ୍ର ନ ହଲିବା, ଏସବୁର ପ୍ରତିବାଦରେ 5 ତାରିଖରେ ଧାରଣା ଦେବା ପାଇଁ ନୋଟିସ୍ ଦେବା ପାଇଁ ଆସିଥିଲି କିନ୍ତୁ ତହସିଲରେ କେହି କର୍ମଚାରୀ ନାହାନ୍ତି। କେସ୍ ପାଇଁ ଆସିଥିବା ଲୋକମାନେ ଦେଖିଲେ ପେସ୍କା ଓକିଲ ଭାଇମାନେ ଠିଆ ହୋଇଛନ୍ତି କିନ୍ତୁ କର୍ମଚାରୀ ନାହାନ୍ତି। ଇଏ ହେଉଛି ନାଉଗାଁ ତହସିଲର ସମସ୍ୟା। ବଡ଼ ବଡ଼ ଅକ୍ଷରରେ 5T କଥା ଲେଖା ହୋଇଥିଲେ ବି ସେ କଥା କେହି ଅକ୍ଷରରେ ପାଳନ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ 5T କେମିତି କାର୍ଯ୍ୟକାରୀ ହେଉଛି, ଇଏ ହେଉଛି ତାର ନଗ୍ନ ନମୁନା। ଜଗତସିଂହପୁରରୁ ଗାୟତ୍ରୀ ରାଉତଙ୍କ ରିପୋର୍ଟ, ସକାଳ ଖବର।